ସାଙ୍ଗମାନେ ରଙ୍ଗୋଲି ପଡୁଛି ପକଉଛି, ଆପଣମାନେ ପକେଇବେ କି ନାହିଁ ମୁଁ ତ ଏମିତି ପକେଇ ଜାଣେନି, ମୁଁ ବାକି ପକେଇବା ପାଇଁ ଚେଷ୍ଟା କରୁଛି। ଦିଦି ଏଣେ କହୁଥିଲେ ମୁଁ ପକେଇବି ବାହାରେ ପକା ହୋଇ ପୁରା ରେଡି ନା ତୁ କେତେବେଳେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ କେତେବେଳେ ଆଉ ତୁ କୁଆଡେ ଯିବୁ କିରେ ମାମା? ବଦମାସ ହଉଛୁ ତୁ ଆଉ ପଢୁନୁ ଠିକ ସେ। ଏଇ ପୁଅ ବଦମାସ ହଉଛି, ଛିଡ଼ା ହେଲୁ ତୁ, ଛିଡ଼ା ହେଲୁ ବୁଝିଲୁ ଛାତକୁ ଯା ନାଇଁ ହେଇଗଲା। ସାଙ୍ଗମାନେ ଦେଖନ୍ତୁ ମୋର ରଙ୍ଗୋଲି କେମିତି ହେଇଛି କହିବେ, ସନ୍ଧ୍ୟା ହେଇଗଲାଣି ତ ଆଉ କଲିଣି, ଏତିକିରେ ଷ୍ଟପ୍ କରିଲି ନାଇଁ ମାମା। ଆମ ଝିଅ ବସିଛି ଏଇଠି ଅନେଇଛି, ଏଇଠି ସେ ଫାଷ୍ଟରୁ ବସିଛି, ଦେଖୁଛି କେମିତି କରୁଛନ୍ତି ଆଣ୍ଟି ବୋଲି। ଯାନା ଛାତକୁ ଯାନା ରେ ମାମା, ମୁଁ ବି ଏବେ ଲଗେଇଦେଲି ଆଉ ଧୂପ ଦେଇକି ଆଉ। ଦେଖନ୍ତୁ ସାଙ୍ଗମାନେ ଆମ ଦୀପ ଲାଗିଗଲା, ଏଇଠି ଦେଖୁଥିବେ ଛୋଟ ଛୋଟ ଦୀପ ବସିଛି। ଏବେ ଗଲେ କେତେବେଳେ ଆସିବ, ଘଣ୍ଟାଟେ ଲାଗିବ? ଓହୋ